ଜୀବନର ଅନ୍ୟ ନାମ ସଂଘର୍ଷ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏକ ଲମ୍ବା ଯାତ୍ରା। ମଣିଷ କେତେ ଦୁଃଖ ପରିସ୍ଥିତି ଦେଇ ଗତି କରିଥାଏ, ଟିକେ ନିଜ ଲୋକକୁ ଖୁସି କରିବା ପାଇଁ, ଆଉ କିଏ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଅନେକ ପ୍ରୟାସ ଜାରି ରଖିଥାଏ। କେତେବେଳେ ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସଂଘର୍ଷ କରିଥାଏ ତ ଆଉ କେତେବେଳେ ନିଜର ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଭୁଲି ଯାଇଥାଏ। ଏ ଦୁନିଆରେ କେହି କାହାରି ନୁହନ୍ତି, ସମସ୍ତେ ସ୍ୱାର୍ଥ ପାଇଁ ଆସିବେ, ହେଲେ ନିଜ ଲକ୍ଷ୍ୟରେ କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ନିଜ ସଫଳତାର ଚାବିକାଠି ନିଜ ହାତରେ ରହିଛି। ଏ ଦୁନିଆଟା ଏମିତି ହେଲାଣି ଯେ କେହି କାହାରି କଥା ବୁଝୁନାହାନ୍ତି, ନିଜେ ନିଜ ଜୀବନର ସଫଳତାର କାହାଣୀ ରଚିବାରେ ବ୍ୟସ୍ତ ରହୁଛନ୍ତି। ଆପଣଙ୍କ ଜୀବନ ବି ହୁଏତ ଏହି ପରିସ୍ଥିତି ଭିତରେ ବନ୍ଧା ପଡ଼ିଛି। ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେବାର ଏଠି ପ୍ରୟାସ କିଏ ବା ନ କରିଛି, ହେଲେ ଜୀବନ ଦୁଃଖ ସୁଖର ଲୁଚକାଳି ଖେଳ, ସବୁକିଛି ସ୍ୱଳ୍ପ ସମୟରେ ବଦଳିଯାଏ। ଏ ପରିସ୍ଥିତିରେ ଆପଣ କେବେ ନିଜକୁ ବିଶ୍ୱାସ କରିଛନ୍ତି, ନିଜ କଥା କେବେ ଶୁଣିଛନ୍ତି କି? ପ୍ରଥମେ ନିଜକୁ ବିଶ୍ୱାସ କରିବା ଦରକାର, ନିଜକୁ ନିଜେ ଶୁଣିବା ଦରକାର, ନିଜକୁ ନିଜେ ବୁଝିବା ବି ଦରକାର। ଯେପର୍ଯ୍ୟନ୍ତ ଆପଣ ନିଜକୁ ନିଜେ ବୁଝିନାହାନ୍ତି, ତେବେ ଆପଣ ଅନ୍ୟମାନଙ୍କ କଥା କିପରି ବୁଝିବେ? ନିଜକୁ ନିଜେ ଶୁଣିବା ହିଁ ଆପଣଙ୍କୁ ଆପଣଙ୍କ ସଫଳତାର ନିକଟତର କରାଇବ। ତେବେ ଭାବୁଥିବେ ଆପଣ ନିଜକୁ କିପରି ଶୁଣିବେ ବା ନିଜ କଥା କିପରି ଭାବିବେ, ଏମିତି ଅନେକ ପ୍ରଶ୍ନ ଆସୁଥିବ। ପ୍ରଥମେ ନିଜର ମୂଲ୍ୟବୋଧକୁ ସ୍ୱୀକାର କରନ୍ତୁ, ନିଜର ମୂଲ୍ୟବୋଧକୁ ନେଇ ଚେଷ୍ଟା କରନ୍ତୁ କିପରି ଆଗକୁ ବଢ଼ିବେ। ନିଜର ଚିନ୍ତାଧାରା ଉପରେ ଭରସା ରଖନ୍ତୁ, ନିଜର ସାମର୍ଥ୍ୟ ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ନିଜର ଭାବନା ଉପରେ ଗୁରୁତ୍ୱ ଦେଇ ଆଗକୁ କିପରି ବଢ଼ିବେ ସେ ନେଇ ଚେଷ୍ଟା କରନ୍ତୁ। ନିଜ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ଦୂରେଇ ସକାରାତ୍ମକ ଭାବେ ନିଜକୁ ତିଆରି କରିବା ପାଇଁ ପ୍ରତିଜ୍ଞା କରନ୍ତୁ। ଦେଖିବେ ସବୁକିଛି ଅଳ୍ପ ସମୟରେ ଠିକ୍ ହୋଇଯିବ। ହୁଏତ ଆପଣଙ୍କୁ ଏସବୁ କରିବା ପାଇଁ ଅଧିକ ସମୟ ଲାଗିପାରେ, କିନ୍ତୁ ଏହା ଆପଣଙ୍କୁ ସୁଫଳ ଦେଇପାରେ। ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜର ମାନସିକ ସ୍ଥିତିକୁ କେବେ ହରାନ୍ତୁ ନାହିଁ। ସବୁବେଳେ ନିଜର ମନର କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଯେଉଁ ସବୁ ବିଷୟ ଆପଣଙ୍କ ଆୟତ୍ତରେ ନାହିଁ ସେ ବିଷୟରେ କେବେ ବି ଚିନ୍ତା କରନ୍ତୁ ନାହିଁ। ଯାହା ଆପଣଙ୍କ ଦ୍ୱାରା କରିବା ସମ୍ଭବ ନୁହେଁ ତାହା କେବେ କରନ୍ତୁ ନାହିଁ। ଯାହା ଆପଣଙ୍କ ଦ୍ୱାରା ସମ୍ଭବ ତାହା ଖାଲି କରନ୍ତୁ, ଦେଖିବେ ଆଗକୁ କିପରି ସୁନ୍ଦର ଭାବରେ ଆପଣଙ୍କ ଜୀବନ ଜୀବ। ସବୁବେଳେ ଅନ୍ୟମାନଙ୍କ ଆଶା ତଥା ଆବଶ୍ୟକତାକୁ ପୂରଣ କରିବାରେ ମଣିଷ ସବୁବେଳେ ଭୁଲ କରିଥାଏ, ହେଲେ ସେପରି କେବେ ବି କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ନିଜର ଆବଶ୍ୟକତା ଅନୁସାରେ କାମ କରୁଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ସୁଖରେ ବିତିବ। ଅନ୍ୟର ଆବଶ୍ୟକତା ପୂରଣ କରିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର ମନୋବଳ ଦୃଢ଼ ହେବ, ଆପଣଙ୍କ ଜୀବନ ଶୈଳୀ ଉନ୍ନତ ହେବା ସହ ଖୁସିରେ ଆପଣ ବଞ୍ଚିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।